ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ। ସବୁଠି ପୂଜା ପାଉଛନ୍ତି ମା ସରସ୍ୱତୀ। ଆମ ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ମା ସରସ୍ୱତୀଙ୍କର ସ୍ଥାନ ସ୍ୱତନ୍ତ୍ରରେ ରହିଛି। ସବୁ ଦେବାଦେବୀଙ୍କ ମନ୍ଦିର ଥିବାବେଳେ ଆପଣ ମା ସରସ୍ୱତୀଙ୍କ ମନ୍ଦିର କେଉଁଠି ବି ଦେଖିବାକୁ ପାଇବେନି। କେବଳ ମା ସରସ୍ୱତୀ ନୁହଁ, ଅଭିଶାପ କାରଣରୁ ବ୍ରହ୍ମାଙ୍କର ମଧ୍ୟ କେଉଁଠି ବି ମନ୍ଦିର ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବୁ ମା ସରସ୍ୱତୀଙ୍କର ଏମିତି ଏକ ନିଆରା ମନ୍ଦିର। ମାତ୍ର ବର୍ଷର ଗୋଟିଏ ଦିନ, ମାନେ ଆଜିର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀରେ ମା ସରସ୍ୱତୀଙ୍କୁ ଭେଟିବା ପାଇଁ ଅନେକ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି। ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରଟି ଆମର ଓଡ଼ିଶାରେ ରହିଛି। ଚାଲନ୍ତୁ ଜାଣିବା ମା ସରସ୍ୱତୀଙ୍କର ଏହି ନିଆରା ମନ୍ଦିର ସମ୍ପର୍କରେ। ଆମ ଓଡ଼ିଶାରେ ଥିବା ମା ସରସ୍ୱତୀଙ୍କର ଏହି ନିଆରା ମନ୍ଦିର ସମ୍ପର୍କରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଏହି ମନ୍ଦିରର ମାହାତ୍ମ୍ୟ। ଓଡ଼ିଶାରେ ଅନେକ ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିରର ମାହାତ୍ମ୍ୟ ଭିନ୍ନ। କିନ୍ତୁ ଆପଣ କୌଣସି ସ୍ଥାନରେ ହୁଏତ ସରସ୍ୱତୀ ମନ୍ଦିର ଦେଖିନଥିବେ। ସରସ୍ୱତୀ ପୂଜା ଆସିଲେ ହିଁ ମାଙ୍କର ପୂଜା କରାଯାଉଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ବହୁ ପୁରାତନ ସରସ୍ୱତୀ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଓଡ଼ିଶାରେ ହିଁ ରହିଛି। ଏହା ବାଣୀପୀଠ ଭାବେ ବେଶ୍ ପରିଚିତ। ତେବେ ଏହା ହେଉଛି ଓଡ଼ିଶାରେ ଥିବା ଏକମାତ୍ର ସରସ୍ୱତୀ ମନ୍ଦିର। ବର୍ଷ ସାରା ଏହି ମନ୍ଦିରରେ ପୂଜା ପାଆନ୍ତି ମା ସରସ୍ୱତୀ। କିନ୍ତୁ କେବଳ ସରସ୍ୱତୀ ପୂଜା ଦିନ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ମଧ୍ୟସ୍ଥଳୀରେ ଏହି ସରସ୍ୱତୀ ମନ୍ଦିରଟି ରହିଛି। ସବୁଦିନ ଏହି ମନ୍ଦିରରେ ମନ୍ତ୍ର, ପୂଜାପାଠ, ଘଣ୍ଟ ଧ୍ୱନି ସମସ୍ତଙ୍କୁ ବିମୋହିତ କରିଥାଏ। ମାଙ୍କର କରୁଣା ଅପାର ରହିଛି, ତେଣୁ ଏଠାରେ ମନସ୍କାମନା କଲେ ସବୁ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। କେବଳ ଏ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଓ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏହି ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଲାଗି ରୁହେ। ବହୁ ପୁରାତନ ଏ ମନ୍ଦିର। ଲୋକକଥା ଅନୁଯାୟୀ, ପ୍ରଥମେ ଏକ ଅସ୍ଥାୟୀ ଚାଳ ଘରେ ମା ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଏକ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ସେଠାରେ ମା ପୂଜା ପାଇ ଏବେ ଆସୁଛନ୍ତି। ଦିନ ହେଉ କି ରାତି ହେଉ, ଏଠାରେ ଭକ୍ତିମୟ ପରିବେଶ ଆପଣ ଦେଖିବାକୁ ପାଇବେ। ଶ୍ରଦ୍ଧାଳୁମାନେ ଯିଏ ଯେଉଁ ମାନସିକ ନେଇ ଆସିଥାଏ, ତାହା ପୂରଣ ହୋଇଥାଏ। ପ୍ରତ୍ୟେକ ଦିନ ଏହି ମନ୍ଦିରରେ ମା ପୂଜା ପାଉଥିବା ବେଳେ ଆଜିର ଶ୍ରୀପଞ୍ଚମୀରେ ଯଥାରୀତି ଅନୁଯାୟୀ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀପଞ୍ଚମୀ ଦିନ ସକାଳେ ମାଙ୍କର ମଙ୍ଗଳ ଆଳତୀ, ଘଟ ପୂଜା ସହ ସନ୍ଧ୍ୟାରେ ଆଳତୀ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଶ୍ରୀପଞ୍ଚମୀ ଦିନ ଏଠାରେ ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କରି ବିଦ୍ୟା ଆରମ୍ଭ କରାଯାଇଥାଏ। ଏପରିକି ସରସ୍ୱତୀଙ୍କ ନାମରେ ପୂଜାଠାରୁ 15 ଦିନ ଧରି ଏକ ସରସ୍ୱତୀ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ଯଦି ଆପଣ ଏଯାଏଁ ମା ସରସ୍ୱତୀଙ୍କର ଏହି ମନ୍ଦିରଟିକୁ ଦର୍ଶନ କରିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ ଏବଂ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ମାଙ୍କର ଏହି ସ୍ୱତନ୍ତ୍ର ନିଆରା ମନ୍ଦିରକୁ ଯାଇ ମାଙ୍କର ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ତେବେ ଆମ ରାଜ୍ୟରେ ଥିବା ମା ସରସ୍ୱତୀଙ୍କର ଏହି ନିଆରା ମନ୍ଦିର ସମ୍ପର୍କରେ ଜାଣି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟରେ ମୋତେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ରାଜ୍ୟ ସହ ସମ୍ପର୍କିତ ଏଭଳି ଅନେକ ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।